ୱେଲକମ୍ ଟୁ ଏସ୍କେ ଷ୍ଟୁଡିଓ ଫ୍ୟାମିଲି। ଏସ୍କେ ଷ୍ଟୁଡିଓ ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପ୍ରଶ୍ନାବଳୀ ଡିସ୍କସ୍ କରିବା। ପ୍ରଥମ ପାଠରେ ଆମର ରହିଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତାହେଲେ ପୂର୍ବରୁ ଆମର ନବମ ଶ୍ରେଣୀର ରାଜନୀତି ବିଜ୍ଞାନର ଯେତେ ବି ଚାପ୍ଟର ରହିଛି ତାର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନେ ଭିଡ଼ିଓର ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଦେଖି ନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 3 ଆଉ 4 ଡିସ୍କସ୍ କରିବା। 3 ଆଉ 4, ତାହେଲେ 3 ନମ୍ବର କ୍ୱେଶ୍ଚନ୍ ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ କରେକ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଦେଶରେ ଏସିଆ ଓ ଆଫ୍ରିକାକୁ ଆସୁଥିଲେ? 3 ନମ୍ବର କରେକ୍ଟ କ୍ୱେଶ୍ଚନ୍ ରହିଛି ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଦେଶରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? ତାହେଲେ ଆନ୍ସର ହେବ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। 3 ନମ୍ବରରେ ଗୋଟିଏ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି, ତେଣୁ ଫୁଲ୍ ବାକ୍ୟରେ ଲେଖିବା ପାଇଁ ହେବ। ମୁଁ ଏହାକୁ ସର୍ଟରେ ଲେଖିଛି, ଆପଣମାନେ ସମସ୍ତେ କେମିତି ଲେଖିବେ ନା? ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସୁଥିଲେ, ଏପରି ଫୁଲ୍ ବାକ୍ୟରେ ଲେଖିବା ପାଇଁ ହେବ। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ତାହେଲେ ଆନ୍ସର ହେବ ୟୁରୋପୀୟ ରାଷ୍ଟ୍ରମାନେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରି ଏସିଆ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ। ନେକ୍ସଟ ରହିଛି କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? ତାହେଲେ ଆନ୍ସର ହେବ 1857 ମସିହାଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ନେକ୍ସଟ ରହିଛି 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ପରେ ନିୟନ୍ତ୍ରଣ ବିସ୍ତାର କଲା? ତାହେଲେ ଆନ୍ସର ହେବ ମଲୁକା ଦ୍ୱୀପପୁଞ୍ଜ। 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ନେକ୍ସଟ ରହିଛି କେବେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା? ତାହେଲେ ଆନ୍ସର ହେବ 1911 ମସିହାରେ। 1911 ମସିହାରେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା। ନେକ୍ସଟ ରହିଛି କାହାର ଆର୍ଥିକ ସହାୟତାରେ 1878 ମସିହା ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ତାହେଲେ ଆନ୍ସର ହେବ ବେଲଜିୟମର ରାଜା ଦ୍ୱିତୀୟ ଲିଓପଟଙ୍କ ଆର୍ଥିକ ସହାୟତାରେ 1878 ମସିହା ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। କାହାର? ବେଲଜିୟମର ରାଜା ଦ୍ୱିତୀୟ ଲିଓପଟଙ୍କର ଆର୍ଥିକ ସହାୟତାରେ। ନେକ୍ସଟ ରହିଛି କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? ତାହେଲେ ଆନ୍ସର ହେବ ବୟର ନାମରେ ପରିଚିତ ଥିଲେ। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ ବୟର ନାମରେ ପରିଚିତ ଥିଲେ। ନେକ୍ସଟ ରହିଛି କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀୟ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ? ତାହେଲେ ଆନ୍ସର ହେବ 1896 ମସିହାରେ। ନେକ୍ସଟ ରହିଛି ଫରାସୀମାନେ କେଉଁ ମସିହାରେ ମରକୋ ଅଧିକାର କରିଥିଲେ? ତାହେଲେ ଆନ୍ସର ହେବ 1900 ମସିହାରେ। ଫରାସୀମାନେ 1900 ମସିହାରେ ମରକୋ ଅଧିକାର କରିଥିଲେ। ନେକ୍ସଟ ରହିଛି 19ବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ତାହେଲେ ଆନ୍ସର ହେବ ମାହଦି। କ'ଣ ହେବ ଆନ୍ସର? ମାହଦି। 19ବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 4। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ତାହେଲେ ଗୋଟେ କ୍ୱେଶ୍ଚନ୍ ଅଛି ଏବଂ ତା ପାଇଁ 4ଟି ଅପସନ୍ ରହିଛି, ତାହେଲେ ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ। ତାହେଲେ ପରେ କ୍ୱେଶ୍ଚନ୍ ରହିଛି କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଅପସନ୍ ହେଉଛି ହୀରା ବ୍ୟବସାୟ, ୟୁରାନିୟମ ବ୍ୟବସାୟ, ଦାସ ବ୍ୟବସାୟ, ହାତୀଦନ୍ତ ବ୍ୟବସାୟ। ତାହେଲେ ଆନ୍ସର ହେବ ଦାସ ବ୍ୟବସାୟ। B3 ହେବ ଆନ୍ସର, ଦାସ ବ୍ୟବସାୟ ଆଫ୍ରିକାର ସବୁଠାରୁ ବେଶୀ ଲାଭଦାୟକ ଥିଲା। ନେକ୍ସଟ ରହିଛି କେଉଁ ମସିହାରେ ଭାସ୍କୋ ଡ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଆନ୍ସର ହେବ 1498 ମସିହାରେ। 1498 ମସିହାରେ ଭାସ୍କୋ ଡ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। B3 ହେବ ଆନ୍ସର। ନେକ୍ସଟ ରହିଛି
কেবে ইংল্যান্ড ও চীন মধ্যে অফিম যুদ্ধ হয়েছিল এ রইল অপশন তাহলে অ্যান্সার হব 1839 মুসিয়ারে ইংল্যান্ড ও চীন মধ্যে অফিম যুদ্ধ হয়েছিল 1839 স্পিড টু হব অ্যান্সার নেক্সট হচ্ছে কে মুসিয়ারে বর্মা ভারতর ইংরেজ সাম্রাজ্য অন্তর্ভুক্ত হল তাহলে অ্যান্সার হব বিট নম্বর টু 1886 মুসিয়ারে 1886 নেক্সট হচ্ছে কোরিয়া কেবে জাপানর এক উপনিবেশ হল তাহলে অ্যান্সার হব 1910 মুসিয়ারে 1910 বিট থ্রি অ্যান্সার 1910 মুসিয়ারে কোরিয়া জাপান এক উপনিবেশ হল নেক্সট হচ্ছে কেউ অঞ্চল ফরাসি কঙ্গো ভাবে পরিচিত হল তাহলে অ্যান্সার হব কঙ্গো নদীর উত্তর অঞ্চল কঙ্গো নদীর উত্তর অঞ্চল ফরাসি কঙ্গো ভাবে পরিচিত হল নেক্সট হচ্ছে কি এক আফ্রিকীয় উপনিবেশক রোডেসিয়া নাম দিয়ে তাহলে অ্যান্সার হব সেসিল রডস সেসিল রডস বিট থ্রি হব অ্যান্সার নেক্সট কোশ্চেন রয়েছে ଟୁନିସିଆ କେଉଁ ଦେଶର ଦଖଲମୁକ୍ତ ହୋଇଥିଲା ତାହେଲେ ଆନ୍ସର ହେବ ଫ୍ରାନ୍ସ ଟୁନିସିଆ ଫ୍ରାନ୍ସ ଦେଶର ଦଖଲମୁକ୍ତ ହୋଇଥିଲା ନେକ୍ସଟ ରହିଛି କିଏ ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ ତାହେଲେ ଆନ୍ସର ହେବ ଇଜିପ୍ଟ ଗଭର୍ଣ୍ଣର ଇଜିପ୍ଟ ଗଭର୍ଣ୍ଣର ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ ନେକ୍ସଟ ରହିଛି ଯେଉଁଟାକି ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ ଲାଷ୍ଟ ଆମର ରହିଛି କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା ତାହେଲେ ଆନ୍ସର ହେବ ଦକ୍ଷିଣ ଆଫ୍ରିକା ବିଟ୍ ନମ୍ବର ଟୁରେ ଆନ୍ସର ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହୋଇଯାଇଛି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ଥ୍ୟାଙ୍କସ୍ ଫର୍